ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କାହାର ହାତ ଥିଲା? ହଠାତ୍ ତାଙ୍କ ପଛର ରହସ୍ୟ କ'ଣ? ହ୍ୟୁମାନଙ୍କ ମୃତ୍ୟୁ ପରେ ପୁଣି ଆସିଲା ବଡ଼ ବିବାଦ। ତାଙ୍କ ମା ସାଂଘାତିକ ଅଭିଯୋଗ ଲଗାଇଛନ୍ତି 3 ଜଣଙ୍କ ଉପରେ। ମିଡିଆ ଆଗରେ ହ୍ୟୁମାନଙ୍କ ମା ଖୁଲାସା କରି କହିଛନ୍ତି ହ୍ୟୁମାନଙ୍କର 2 ପିଏ ଏବଂ ଅର୍ପିତା ଚୌଧୁରୀଙ୍କ ପାଇଁ ଏପରି ଅବସ୍ଥା ହେଲା। ଏନେଇ ପୋଲିସ ଛାନଭିନ ପରେ ହିଁ ଜଣାପଡ଼ିବ ଏଥିରେ କେତେ ସତ୍ୟତା ଅଛି। କୋଣାର୍କ ମନ୍ଦିର ଗର୍ଭଗୃହକୁ ଫିଟିଲା ବାଟ 16 ଇଞ୍ଚର ପାଇପ୍ ଦ୍ୱାରା 9 ମିଟର ଡ୍ରିଲିଂ ପରେ ବାଟ ଫିଟିଥିବା ନେଇ ଏସ୍ଆଇ ସୁପରଟେଣ୍ଡେଣ୍ଟଙ୍କ ସୂଚନା। 8 ମିଟର ପଥର ପରେ ବାହାରିଲା ବାଲି। ବୈଜ୍ଞାନିକଙ୍କ ଦ୍ୱାରା ପରୀକ୍ଷଣ ପରେ ଆରମ୍ଭ ହେବ ବାଲି କାଢିବା ପ୍ରକ୍ରିୟା। ଶୀତରେ ଥରହର ସାରା ଓଡ଼ିଶା। ଆହୁରି 4 ଦିନ ଜାରି ରହିବ ଶୀତ ଲହରୀ। 12 ତାରିଖ ଯାଏ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ହେବାର ସମ୍ଭାବନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ 5 ଦିନ ହେବ ଜିଦ୍ରେ ଅଟଳ ଶିକ୍ଷକ ମହାସଂଘ। ଏପଟେ ଦ୍ୱିତୀୟ ଦିନରେ ପାଚିକା ମହାସଂଘର ବିଶାଳ ସମାବେଶ। ଧମକ ପରେ ପିଲାଙ୍କର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ନୂଆ ବର୍ଷରେ ପୁଣି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ହେବ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ।